ଅକ୍ଟୋବର 9ରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ବାରିପଦାରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାଙ୍କର ମାସିକିଆ କାର୍ଯ୍ୟକ୍ରମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଲେ ମତ ବିନିମୟ। ଏହା ତାଙ୍କର 114ତମ ଅଧ୍ୟାୟ। ଏହି ମନ୍ କି ବାତ୍ କାର୍ଯ୍ୟକ୍ରମକୁ ହେଲା 10 ବର୍ଷ ପୂରଣ। ଏଥର ବର୍ଷାରେ ଭିଜିପାରେ ଦଶହରା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ସୃଷ୍ଟି ହୋଇପାରେ ଲଘୁଚାପ। 4ରୁ 10 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ମନ୍ କି ବାତ୍ରେ ମୟୂରଭଞ୍ଜ ଜିଲ୍ଲାର ଯୁବକ। ମୟୂରଭଞ୍ଜ ଜିଲ୍ଲାର ସାନ୍ତାଳୀ ସମ୍ପ୍ରଦାୟର ଯୁବକ ରାମଜିତ ଟୁଡୁଙ୍କର ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନଲାଇନରେ ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର କରୁଛନ୍ତି ରାମଜିତ। ଯାଜପୁର ବଡ଼ଚଣାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରସାଦ ପ୍ରସ୍ତୁତ ପରେ ନୁହଁ, ପ୍ରସ୍ତୁତି ପୂର୍ବରୁ ଯାଞ୍ଚ କରିବାକୁ ହେଲା ଦାବି। ସୁଆର ମହାସୁଆର ନିଜକୁ ସାଧାରଣ ସମ୍ପାଦକ କଲେ ଦାବି। ଏଣିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିବା ସବୁ ଭକ୍ତଙ୍କୁ ମିଳିବ ମହାପ୍ରସାଦ। ଦର୍ଶନ ସରିବା ପରେ ସାଙ୍ଗରେ ମହାପ୍ରସାଦ ନେଇ ଘରକୁ ଯାଇପାରିବେ ଭକ୍ତ। ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଚମ୍ପାପଡ଼ା ରାସ୍ତାରେ କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ଆନ୍ଦୋଳନ ଜାରି। 12 ଘଣ୍ଟା ହେଲା ପଡ଼ିଛି ମୃତଦେହ। ଚଳଚ୍ଚିତ୍ର ଭୁଲ ଭୁଲେୟା 3ର ପ୍ରଡକ୍ସନ ଡିଜାଇନର ରଜତ ପୋଦ୍ଦାରଙ୍କ ହେଲା ଦେହାନ୍ତ। ରଜତଙ୍କ ଦେହାନ୍ତ ହେତୁ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ମହାକାଶରେ ଫସି ରହିଥିବା ସୁନିତା ଓ ବୁଲଙ୍କୁ ଆଣିବାକୁ ଗତକାଲି ଗଲା ସ୍ପେସ୍ କ୍ରାଫ୍ଟ। ଯାନରେ ଚାରି ଜଣଙ୍କ ପାଇଁ ସ୍ଥାନ ରହିଥିବା ବେଳେ କିନ୍ତୁ ମାତ୍ର ଦୁଇ ଜଣ ଚଳିତ ଥର ଯାଇଛନ୍ତି ଆଉ ଦୁଇଟି ଆସନ ଖାଲି ରହିଛି। ଯାନ ଫେରିବା ସମୟରେ ସୁନିତା ଓ ବୁଲଙ୍କୁ ସାଙ୍ଗରେ ଆଣିବେ। ତେବେ ବର୍ତ୍ତମାନ ସୁନିତା ଫେରିବାର ଯୋଜନା ନାହିଁ। ବ୍ୟୁରୋ ରିପୋର୍ଟ, ଆମ ଗାଁ।